ଆଜି ରାତିରେ ଗୋଟିଏ ଲବଙ୍ଗ ଏହି ଜାଗାରେ ରଖିଦିଅ ଗ୍ୟାରେଣ୍ଟି ଦେଉଛି ସେ ନାରୀ ପାଞ୍ଚ ମିନିଟ୍ରେ ପାଖକୁ ଆସିବ ଯାହା ଚାହିଁବେ ତାହା କରିବ ହଁ ଫ୍ରେଣ୍ଡସ୍ ଯଦି ଆପଣ କେଉଁ ଝିଅ ବା ବିବାହିତା ନାରୀର ସୁନ୍ଦରତାକୁ ଦେଖି ତା ଆଡ଼କୁ ଆକର୍ଷିତ ହେଉଛନ୍ତି ତାକୁ ପଟେଇ ତାଠାରୁ ନିଜର ମନ ମୁତାବକ କାମ ହାସଲ କରିବାକୁ ଚାହୁଁଛନ୍ତି ତେବେ ଆଜି ରାତିରେ ଗୋଟିଏ ଲବଙ୍ଗ ଏହି ଜାଗାରେ ରଖିଦିଅ ଗ୍ୟାରେଣ୍ଟି ଦେଉଛି ସେ ଝିଅ ହେଉ କିମ୍ବା ବିବାହିତା ନାରୀ ଆପଣଙ୍କ ପାଖକୁ ଆସିବା ପାଇଁ ବାଧ୍ୟ ହେବ ଯାହା ଚାହିଁବେ ତାହା କରିବ କୌଣସି ପ୍ରକାର ବାଧା ଦେବ ନାହିଁ ନମସ୍କାର ଫ୍ରେଣ୍ଡସ୍ ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଲବଙ୍ଗର ଏହି ବଶୀକରଣ ପ୍ରଚଣ୍ଡ ମହାଶକ୍ତିଶାଳୀ ବଶୀକରଣ ଏହାର ପ୍ରୟୋଗ କେବେ ବି ଖାଲିଯାଏନି ଯେଉଁ ଝିଅ ବା ବିବାହିତା ନାରୀ ଉପରେ ଆପଣ ଏହି ବଶୀକରଣକୁ ମାତ୍ର ଗୋଟିଏ ଥର ପ୍ରୟୋଗ କରିଦେବେ ମାତ୍ର ପାଞ୍ଚ ମିନିଟ୍ରେ ହଁ ଫ୍ରେଣ୍ଡସ୍ ମାତ୍ର ପାଞ୍ଚ ମିନିଟ୍ରେ ପ୍ରଭାବ ପଡ଼ିବା ଆରମ୍ଭ ହୋଇଯିବ ସେହି ସମୟଠାରୁ ସିଏ ଖାଲି ଆପଣଙ୍କ କଥା ଭାବିବ ଆପଣଙ୍କ ପାଖକୁ ଆସିବା ପାଇଁ ଛଟପଟ ହେବ ଯେପର୍ଯ୍ୟନ୍ତ ଆପଣଙ୍କ ପାଖକୁ ଆସିନି ଆପଣଙ୍କ ସହିତ ସମ୍ପର୍କ ରଖିନି ସିଏ ଗୋଟିଏ ମୁହୂର୍ତ୍ତ ବି ରହିପାରିବନି ଏହି ବଶୀକରଣ ସାହାଯ୍ୟରେ ଆପଣ ଶାଶୁ ନଣନ୍ଦ ଦିଅର ଭାଉଜ କାହାକୁ ବି ନିଜ ବସରେ କରିପାରିବେ ଆଉ ତାଠାରୁ ନିଜର ମନ ମୁତାବକ କାମ ହାସଲ କରିପାରିବେ ଯଦି କେଉଁ ଝିଅ ଆପଣଙ୍କୁ ଧୋକା ଦେଇଛି ଛାଡ଼ି ପଳେଇଛି ଆପଣଙ୍କ ସହିତ କଥା ହେଉନି ଆପଣଙ୍କ ନମ୍ବର ବ୍ଲକ୍ କରିଦେଇଛି ଅନ୍ୟ କାହା ସହିତ କଥା ହେଉଛି ଅନ୍ୟ କାହାକୁ ଭଲ ପାଉଛି ଆଉ ଆପଣ ନିଜ ପ୍ରେମକୁ ଫେରି ପାଇବାକୁ ଚାହୁଁଛନ୍ତି ତେବେ ଆଜି ରାତିରେ ଗୋଟିଏ ଲବଙ୍ଗ ଏହି ଜାଗାରେ ରଖିକି ଦେଖନ୍ତୁ ଗ୍ୟାରେଣ୍ଟି ଦେଉଛି ଆପଣଙ୍କ ପ୍ରେମିକା ବା ପ୍ରେମିକ ଯେତେ ଦୂରରେ ଥିଲେ ମଧ୍ୟ ରାତିଦିନ ଆପଣଙ୍କ କଥା ଭାବିବ ନିଜେ ଆସିବ ଆପଣଙ୍କର ପାଦ ତଳେ ପଡ଼ିବ ଆପଣଙ୍କୁ ଭଲ ପାଉଛି ବୋଲି କହିବ ଏହି ବଶୀକରଣ ଦୁନିଆର ସବୁଠାରୁ ମହା ଶକ୍ତିଶାଳୀ ବଶୀକରଣ କିନ୍ତୁ ଏଥିରେ ଆପଣଙ୍କୁ କୌଣସି ପ୍ରକାର କଷ୍ଟ କାମ କରିବାକୁ ପଡ଼ିବନି କିମ୍ବା କୌଣସି ପ୍ରକାର ମନ୍ତ୍ରତନ୍ତ୍ର କରିବାକୁ ପଡ଼ିବନି କୌଣସି ପ୍ରକାର ପଇସା ଖର୍ଚ୍ଚ କରିବାକୁ ପଡ଼ିବନି ଆପଣ ନିଜ ଘରେ ବସି ବସି ବିନା କୌଣସି ପଇସା ଖର୍ଚ୍ଚ କରି ବିନା ମନ୍ତ୍ରତନ୍ତ୍ର କରି ନିଜ ପସନ୍ଦର ଝିଅ ବା ବିବାହିତା ନାରୀକୁ ନିଜ ବସରେ କରିପାରିବେ ଆଉ ତାଠାରୁ ନିଜର ମନ ମୁତାବକ କାମ ହାସଲ କରିପାରିବେ କେବଳ ଗୋଟିଏ ଲବଙ୍ଗ ସାହାଯ୍ୟରେ ହଁ ଫ୍ରେଣ୍ଡସ୍ ଗୋଟିଏ ଲବଙ୍ଗ ସାହାଯ୍ୟରେ ଆପଣ କେଉଁ ବି ଝିଅ ବା ବିବାହିତା ନାରୀକୁ ନିଜ ବସରେ କରିପାରିବେ ତେବେ ଏହି ବିଧିକୁ ଆପଣ କିପରି କରିବେ କେମିତି କରିବେ ଏହାର ପ୍ରୟୋଗ ବିଧି କ'ଣ ମୁଁ ଆପଣଙ୍କୁ ବତେଇବି ଜାଣିବା ପାଇଁ ମୋର ଆପଣମାନଙ୍କୁ ଅନୁରୋଧ କି ଆପଣ ଭିଡ଼ିଓଟିକୁ ପୁରା ଧ୍ୟାନ ସହିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ତେବେ ଯାଇ ଆପଣ ସମ୍ପୂର୍ଣ୍ଣ ପ୍ରୟୋଗବିଧି ଜାଣିପାରିବେ ଅଧାରୁ ଛାଡ଼ିକି ପଳେଇଲେ ଆପଣ କିଛି ବି ବୁଝିପାରିବେନି ପରେ କମେଣ୍ଟ କରିବେ ଗୁରୁଜୀ ଆପଣଙ୍କର ବଶୀକରଣ କାମ କରୁନି ଦେଖନ୍ତୁ ଯେଉଁପରି ଆପଣ ଭଗବାନଙ୍କୁ ମାନୁଛନ୍ତି ଭଗବାନଙ୍କ ଉପରେ ବିଶ୍ୱାସ ରଖିଛନ୍ତି ନିଜର ସବୁ ଦୁଃଖ କଷ୍ଟ ଅସୁବିଧା ଭଗବାନଙ୍କୁ ଜଣାଉଛନ୍ତି ଯଦି ସେ ଅସୁବିଧାର ସମାଧାନ ନ ହେଲା ତା'ର ମାନେ ନୁହେଁ କି ଭଗବାନ ନାହାନ୍ତି ସେହିପରି ତନ୍ତ୍ରମନ୍ତ୍ର ହୁଏ ବଶୀକରଣ କାମ କରେ କିନ୍ତୁ ଏହାକୁ ଆପଣଙ୍କୁ ସିଦ୍ଧ କରିବାକୁ ପଡ଼ିବ ପ୍ରୟୋଗ ବିଧି ଠିକ୍ ଭାବରେ କରିବାକୁ ପଡ଼ିବ ମୁଁ ଆପଣଙ୍କୁ ଯେମିତି ବତେଇବି ଆପଣଙ୍କୁ ଠିକ୍ ସେହିପରି କରିବାକୁ ପଡ଼ିବ ତେବେ ଯାଇ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି ଆପଣ ଯେଉଁ ଝିଅ ବା ବିବାହିତା ନାରୀକୁ ମନେ ମନେ ଭଲ ପାଉଛନ୍ତି ବା ପଟେଇବାକୁ ଚାହୁଁଛନ୍ତି তা অতি সহজে নিজ প্রেমরে দিবানি করি পারিবে সি পগে পড়ি আপনার ভালো পাইব আপনার ছাড়ি গোটে মুহূর্ত বি রইপারি তে বিধিটি জাঁয়া পূর্ণ মোর গোটি অনুরোধ কি যদি আপনার নূ আসি তেমনি দয়া করে চ্যানেল সবসক্রাইব করে পাখের ବେଲ୍ର ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ ଯାହାଦ୍ୱାରା ଆମେ ଯେଉଁ ବି ଭିଡ଼ିଓ ଅପଲୋଡ଼୍ କରିବୁ ସର୍ବପ୍ରଥମେ ଆପଣ ଦେଖିପାରିବେ ତେବେ ମନେ ରଖନ୍ତୁ ଏହି ବଶୀକରଣ ବିଧିକୁ ଆପଣ କେବଳ ଶୁକ୍ରବାର ଦିନ କରିବେ ରାତିରେ ଶୋଇବା ପୂର୍ବରୁ କରିବେ ବିଧିଟି କରିବା ପୂର୍ବରୁ ଭଲ ଭାବରେ ହାତ ଗୋଡ଼ ମୁହଁ ଧୋଇ ସଫା ବସ୍ତ୍ର ପିନ୍ଧି ଆପଣ ଏହି ବିଧିକୁ ଆରମ୍ଭ କରିବେ ପ୍ରଥମେ ଆପଣ କ'ଣ କରିବେ ଗୋଟିଏ ଲବଙ୍ଗ ଆଣିବେ ଖଣ୍ଡେ ସାଧା କାଗଜ ଆଣିବେ ଆଉ କଳା ରଙ୍ଗର କଲମ ଆଉ ଅଳ୍ପ ଟିକେ ଲାଲ ସିନ୍ଦୁର ଆଣିବେ ଏତିକି ଜିନିଷ ଆଣିସାରିବା ପରେ ଆପଣ ନିଜ ଶୋଇବା ସେଜ ଉପରେ ବା ବିଛଣା ଉପରେ ବସିପଡ଼ିବେ ଧ୍ୟାନ ରଖିବେ ଯେମିତି ଆପଣଙ୍କୁ କେହି ଦେଖିବେନି କିମ୍ବା ଅଧାରୁ ଡାକିବେନି ତାପରେ ଯେଉଁ କାଗଜ ଆଣିଛନ୍ତି ସେ କାଗଜରେ କଳା କଲମର ସାହାଯ୍ୟରେ ପ୍ରଥମେ ଆପଣ ସେଇ ଝିଅ ବା ସ୍ତ୍ରୀର ନାମ ଲେଖିବେ ତା ପାଖରେ ଗୋଟିଏ ସ୍ୱସ୍ତିକ ଚିହ୍ନ କରିବେ ଆଉ ତା ପାଖରେ ଆପଣ ନିଜର ନାମ ଲେଖିବେ ନାମ ଲେଖିସାରିବା ପରେ ସେଥିରେ ଆପଣ ଭଲ ଭାବରେ ଲାଲ ସିନ୍ଦୁର ଲଗାଇଦେବେ ଲାଲ ସିନ୍ଦୁର ଲଗାଇ ସାରିବା ପରେ ଆପଣ ଯେଉଁ ଲବଙ୍ଗଟି ଆଣିଛନ୍ତି ସେ ଲବଙ୍ଗକୁ ଡାହାଣ ହାତରେ ମୁଠେଇକି ଧରିବେ ଆଉ ଆଖି ବନ୍ଦ କରି ସେଇ ଝିଅ ବା ସ୍ତ୍ରୀକୁ ମନେ ମନେ ଭାବିବେ ତା'ର ମୁହଁକୁ ନିଜ ମନରେ ଭାବିବେ ତାପରେ ଏଗାର ଥର ସେଇ ଝିଅ ବା ସ୍ତ୍ରୀର ନାମ ଉଚ୍ଚାରଣ କରିବେ ତାପରେ মুঠা আউ সে লবঙ্গের তিনথর ফুঙ্িদে এটি করেসার পরে সে লবঙ্গক যে কাগজরে না লেখি সে কাগজ উপরে রখিকি সে কাজকু দেবে। মোড়িদেবে একি করেসারা পরে সে কাগজক নিজ তকিয়া তলে রক্ষি শইপড়ে এটি করি দেখুন এপটে আপনার এই বিধি করবে মাত্র পাঁচ মিনিটরে প্রভাব পড়া আরভ হব সেপটে সে ঝিউ বা নারী খালি আপনার কথা ভাবিব। ମନେ ରଖନ୍ତୁ ତା ପରଦିନ ଆପଣ ଯେତେବେଳେ ସକାଳୁ ଉଠିବେ ସେ ଲବଙ୍ଗ ଆଉ କାଗଜକୁ ନେଇକି ଘର ବାହାରେ ଜାଳିଦେବେ ଧନ୍ୟବାଦ